କୁଡୁମି ଜାତିକୁ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରିବା କରମ ପୂଜା ଦିବସ ଦିନ ଛୁଟି ଦାବିରେ ସେପ୍ଟେମ୍ବର 6ରେ ପାଳନ କରାଯାଉଛି କଳା ଦିବସ। ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇସ୍ଥିତ ହୋଟେଲ ସ୍ୱସ୍ତିକ ହୋଟେଲଠାରେ ଏକ ପ୍ରସ୍ତୁତି ବୈଠକ ଏନେଇ ଅନୁଷ୍ଠିତ ହୋଇଯାଇଛି। କୁଡୁମି ସେନା ପ୍ରତିଷ୍ଠାତା ଜୟମୁନି ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କୁଡୁମି ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖରେ ଆଦିବାସୀ ବର୍ଗରୁ ବାଦ ଦିଆଯାଇଥିଲା। ଅନ୍ୟାୟ ବିରୋଧରେ ବିଗତ ଏକ ଦଶନ୍ଧି ଧରି କୁଡୁମି ସେନା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଳା ଦିବସ ରୂପେ ପାଳନ କରିଆସୁଛି। ତେଣୁ ପୁଣି ଆଦିବାସୀ ତାଲିକାରେ ଯୋଡ଼ିବା ପାଇଁ ସେପ୍ଟେମ୍ବର 6ରେ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଳା ଦିବସ ପାଳନ କରିବା ପାଇଁ ଜୟମୁନି କୁମାର ମହାନ୍ତ ଆହ୍ୱାନ ଦେଇଛନ୍ତି। ଆଜିକାର ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା କ'ଣ ପ୍ରସ୍ତୁତି କ'ଣ ଆଲୋଚନା? ଆଜିକାର ପ୍ରସ୍ତୁତି ବୈଠକ କୁଡୁମି ଜାତିକୁ ଆଦିବାସୀ ବର୍ଗରୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବାଦ ଦେଇଥିବାରୁ ସେହି ଦିନଟିକୁ କୁଡୁମି ସେନା ତାର କଳା ଦିବସ ରୂପେ ପାଳନ କରିଆସିଛି। ଏବଂ କୁଡୁମି ସେନା ହିଁ ତାର ପ୍ରତିନିଧି ସବୁ ଭାରତ ସରକାର ପାଖରୁ ହୋମ୍ ଡିପାର୍ଟମେଣ୍ଟରୁ ବାହାର କଲେ ଯେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡୁମି ଜାତିକୁ ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ କୁଡୁମି ସେନା ତାର ପଲ୍ଲୀରୁ ଦିଲ୍ଲୀ କଳା ଦିବସ ରୂପେ ପାଳନ କରୁଛି। ଦିଲ୍ଲୀରେ 3 ବର୍ଷ ପାଳନ କରିଆସିଛି ଏବଂ ପଲ୍ଲୀରେ ମଧ୍ୟ ହୋଇଛି, ଜିଲ୍ଲା ହେଡ୍କ୍ୱାର୍ଟର ମଧ୍ୟ ହେଇଛି। ଏବଂ ଏବର୍ଷ ଡିସାଇଡ୍ ହେଲା କୁର୍ମୀ ସେନା ସିଦ୍ଧାନ୍ତ ନହେଲେ କୁର୍ମୀ ସେନା, କୁର୍ମୀ ମହିଳା ସେନା, କୁର୍ମୀ ଠାକୁର ସେନା ଏବଂ କୁର୍ମୀ ଯୁବ ସେନା ସମସ୍ତେ ସିଦ୍ଧାନ୍ତରେ ଉପନୀତ ହେଲେ ପ୍ରତ୍ୟେକ ଜିଲ୍ଲା ହେଡ୍କ୍ୱାର୍ଟରରେ କଳା ଦିବସ ପାଳନ କରାଯିବ ଏବଂ ପ୍ରତ୍ୟେକ ସବ୍ ରିଜିଅନ୍ରେ ହେବ। ଏବଂ ଏବର୍ଷ ଗୋଟେ ଲେଟେଷ୍ଟ ଖବର, ଏ ବର୍ଷ ସେଇ 6 ତାରିଖ ଦିନ ଆମର ଭଗବାନଙ୍କ ସଂଯୋଗ, କରମ ଠାକୁର ସଂଯୋଗ, ଉପରବଲାର ସଂଯୋଗ, ଆମେ ପ୍ରକୃତିର ପୂଜକ ଏବଂ କରମ 6 ତାରିଖ ଦିନ ପଡ଼ୁଛି। ସେ 6 ତାରିଖ ଦିନ କଳା ଦିବସ ଏବଂ 6 ତାରିଖ ଦିନ କରମ ପଡ଼ୁଛି। ଆଉ ଏ କରମରେ କୁର୍ମୀ ଜାତି ପ୍ରତି ଅନ୍ୟାୟ ହେଉଛି, କୁର୍ମୀ ଜାତିକୁ କରମରେ ଛୁଟି ମିଳୁନାହିଁ ଓଡ଼ିଶାରେ, କିନ୍ତୁ ବେଙ୍ଗଲ ସରକାର ଛୁଟି ଦେଇଛନ୍ତି। ଆପଣମାନେ ଖବର ନିଅନ୍ତୁ ତାର, ବେଙ୍ଗଲ ସରକାର କରମରେ ଛୁଟି ଦେଇଛନ୍ତି ମହାତ୍ମାଙ୍କୁ, କୁର୍ମୀ ଜାତିକୁ। ଆମେ ଚାଷୀ ଜାତି, ଆମେ ପ୍ରକୃତିର ପୂଜକ, ଆମର ବଡ଼ ପର୍ବ କରମ, କିନ୍ତୁ ଅଥଚ ଆମକୁ ନେଗ୍ଲେକ୍ଟ କରାହେଉଛି, ଆମକୁ ଛୁଟି ଦିଆଯାଉନି। କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ମାଗୁଛେ, ସେଟା ତ ଆପଣମାନେ ସରକାର ରେକମେଣ୍ଡ କରିବେ, ଭାରତ ସରକାର ଆମକୁ ମାନ୍ୟତା ଦେବେ, ସେଟା ପାଇଁ ତ ଆମେ ଆନ୍ଦୋଳନ କରୁଛେ, ତା ପାଇଁ କଳା ଦିବସ ପାଳନ କରିବା 6 ତାରିଖ ଦିନ। କିନ୍ତୁ କରମ ଯେଉଁ 6 ତାରିଖ ପଡ଼ୁଛି, ଛୁଟି କମସେ କମ ସରକାର ଘୋଷଣା କଲେ ଯେ କୁର୍ମୀ ଜାତି ତାର ଉଚିତ ସମ୍ମାନ ପାଆନ୍ତା, ମୌଳିକ ଅଧିକାର ଅଛି, ସମାନତା ଅଧିକାର ଅଛି, ସ୍ୱାଧୀନତା ଅଧିକାର ଅଛି। ଏବଂ କରମ ଜାଗାଙ୍କୁ ଛୁଟି ଦିଆଯାଉ, ମାନ୍ଦ୍ରାରେ ଛୁଟି ଦିଆଯାଉ, ଶୁଶୁ ପର୍ବରେ ଛୁଟି ଦିଆଯାଉ, ଏ କୁର୍ମୀ ସେନା ତାର ଦାବି କରୁଛି ସରକାର ପାଖରେ। ଏବଂ କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ରେକମେଣ୍ଡେସନ କରି ଭାରତ ସରକାରକୁ ତୁରନ୍ତ ପଠାନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଯୁକ୍ତ ରହୁଛି ଏବଂ ହେବ। କୋଭିଡ ପାଇଁ 2 ବର୍ଷ ଆନ୍ଦୋଳନ ଯେ କମଜୋର ଥିଲା ଏବଂ କୋଭିଡ ଖୋଲିଲା ପରେ କୁର୍ମୀ ସେନା ତାର ଆନ୍ଦୋଳନ ଯେଉଁ ପନ୍ଥା ପୂର୍ବରୁ ତିଆରି କରୁଛି, ବ୍ଲୁ ପ୍ରିଣ୍ଟ ତିଆରି କରୁଛି, ଆଗାମୀ ଦିନ ଆନ୍ଦୋଳନ ସରକରୁ ସଂସଦ ପର୍ଯ୍ୟନ୍ତ ହେବ, ରୋଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଏବଂ 6 ତାରିଖ କଳା ଦିବସ ପାଳନ କରାଯିବ, ଯୁଦ୍ଧା ଢଙ୍ଗରେ କରାଯିବ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଦିଲ୍ଲୀରେ ମଧ୍ୟ ଅବଶ୍ୟ ହେବ। ଏବଂ ଦିଲ୍ଲୀରେ ମଧ୍ୟ ଅବଶ୍ୟ ରାଷ୍ଟ୍ରପତି ଭବନ ସାମ୍ନାରେ କରମ ନାଟ କରାଯିବ, ଆମ ପ୍ରକୃତିର ପୂଜା କରମ ଡାଳ ଗାଡ଼ିକି ଆମେ କରମ ପୂଜା କରିବ ଏବଂ 6 ତାରିଖ ଦିନ ଦିଲ୍ଲୀ ଯେଉଁ ଟିମ୍ ଆମ ଯିବା କଥା ଯିବେ ଏବଂ ଯେଉଁମାନେ ରହିଲେ ଏକଦମସେ ଆମେ ଜିଲ୍ଲା ହେଡ଼କ୍ୱାର୍ଟରରେ, ଜିଲ୍ଲାପାଳ କାର୍ଯ୍ୟାଳୟ ଯେତିକି ଜିଲ୍ଲାରେ ଆମେ ଅଛୁ, 11ଟା ଜିଲ୍ଲାରେ, 11ଟା ଜିଲ୍ଲାରେ ଆମର ପାଳନ ହେବ କଳା ଦିବସ 6 ତାରିଖ ଦିନ, ସେପ୍ଟେମ୍ବର 6 ତାରିଖ ଦିନ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।